ଭିତରେ ମୁଁ ତ ଠିକ ସେଇ କଥା ଭାବୁଛି, ଗାଡ଼ିଟା ଖରାପ ହୋଇଗଲା କାହିଁକି? ଠିକ ଅଛି, କିଛି ବ୍ୟସ୍ତ ହେବାର ନାହିଁ, ଗୋଟିଏ ଡାକ ବଙ୍ଗଳା ଅଛି ଯୋଉଠିକି ଆମେ ଅନେକ ଥର ଆସିଛୁ, ଆଜି ରାତିଟା ଏଇଠି ରହିଯିବା, କାଲି ସକାଳୁ ମେକାନିକ ଡାକି ପୁଣି ଗାଡ଼ି ସଜାଡ଼ି ପୁଣି ଘରକୁ ଚାଲିଯିବା। ବାବୁ ଆପଣ ତ ଅନେକ ଥର ଏଠାକୁ ଆସିଛନ୍ତି, ରାତିରେ ଯିବାଟା ନିରାପଦ ନୁହେଁ, ତା ଛଡ଼ା ମା ବି ଆପଣଙ୍କ ସାଙ୍ଗରେ ଅଛନ୍ତି, ରାତିଟା ରହିଲେ ଆପଣ ସକାଳୁ ସକାଳୁ ଚାଲିଯିବେ। ବାହାରେ ଏମିତି ହୋହଲ୍ଲା ଶୁଭୁଛି ବାବୁ, ହାତୀମାନଙ୍କର ଉପଦ୍ରବ, ସେଥିପାଇଁ ବୋଧେ ଲୋକମାନେ ପାଟି କରୁଛନ୍ତି। ସୀମା ତୁମେ ଏଇଠି ଖାଅ, ମୁଁ ଟିକେ ଗାଡ଼ିଟା ଦେଖିକି ଆସୁଛି। ନାଇଁ ମା, ଡରିବାର କିଛି ନାହିଁ, ଏଠି ନା ଅନେକ ବାବୁ ମାନେ ଆସିକି ରାତି ପଠେଇ ଯାଇଛନ୍ତି। ବାବୁ ଆପଣ ଯାଆନ୍ତୁ, ମୋ ମାଆଙ୍କ ପାଖରେ ଅଛି। ଭୟଙ୍କର ଲାଗ ମୁଁ ଶାନ୍ତ ମାନସିକ ମୋର ଶାନ୍ତ।
ଘଟଣା ଘଟିବ।